ନମସ୍କାର, ମୁଁ ସ୍ନିଗ୍ଧା। ସେ ବିପତ୍ତି ଅତି ଭୟଙ୍କର। ଏହା କେବେ, କେଉଁଠି ଆଉ କିଭଳି ଆସିବ ତାହା କେହି ବି କହିପାରିବେନି। ଏ ସମ୍ପର୍କରେ ପୂର୍ବାନୁମାନ କରିବା ଏକଦମ ମୁସ୍କିଲ। ଏହାକୁ କେହି ପୃଥିବୀର କୋପ କହନ୍ତି ତ ଆଉ କେହି କୁହନ୍ତି ଜ୍ୱାଳାମୁଖୀ। ଏବେ ଇଣ୍ଡୋନେସିଆର ବାଲି ଦ୍ୱୀପରେ ଆସିଛି ସେ ବିପତ୍ତି। ମୁହଁ ମେଲିଛି ମାଟି, ସପ୍ତାହେ ହେବ ବର୍ଷୁଛି ନିଆଁ। ଭୟଭୀତ ଅଛନ୍ତି ସ୍ଥାନୀୟ ବାସିନ୍ଦା ଓ ସେମାନଙ୍କ କହିବା କଥା, ସେମାନେ କେବେ ବି ଦେଖିନଥିଲେ ବାଲିରେ ଏଭଳି ନିଆଁ। ଚଉବନ ବର୍ଷ ପରେ ପୁଣି ଥରେ ମୁହଁ ଖୋଲିଛି ଆଗୁଙ୍ଗ। ଆଗୁଙ୍ଗ ଓଗାଳିଛି ନିଆଁ। ଇଣ୍ଡୋନେସିଆର ବାଲି ଦ୍ୱୀପ ଏବେ ଧୂଳି, ଧୂଆଁ ଓ ପାଉଁଶରେ ଭରା। ବିମାନ ଚଳାଚଳ ବନ୍ଦ, ଜୀବନଯାତ୍ରା ଏକ ପ୍ରକାରର ଠପ୍ ହୋଇଯାଇଛି। 10 କିଲୋମିଟର ଅଞ୍ଚଳରେ ଜାରି ହୋଇଛି ରେଡ୍ ଆଲର୍ଟ। ପୁଣି ଚାଲିଛି ଅଗ୍ନି ବର୍ଷା। ଧୂଳି ଓ ଧୂଆଁରେ ଭରା ଆକାଶ, ସାରା ଅଞ୍ଚଳରେ ଚରମ ସତର୍କତା, କାରଣ ପୁଣି ଥରେ ମୁହଁ ଖୋଲିଛି ଆଗୁଙ୍ଗ। ଆଗୁଙ୍ଗ ଓଗାଳୁଛି ଭୟଙ୍କର ନିଆଁ, ସପ୍ତାହେ ହେବ ବର୍ଷୁଛି ଅଗ୍ନି, ମରଣ ମୁହଁରେ ଶହ ଶହ ଲୋକ, ସାରା ବାଲିରେ ଭରିଯାଇଛି ଧୂଆଁ ଓ ନିଆଁ, 10 କିଲୋମିଟର ଅଞ୍ଚଳରେ ଚରମ ସତର୍କତା, ଲୋକଙ୍କୁ ଘରୁ ଖାଲି କରାଯାଇ ସାରିଲାଣି। ସାଧାରଣ ଲୋକଙ୍କଠୁ ଆରମ୍ଭ କରି ସରକାର ପର୍ଯ୍ୟନ୍ତ ସମସ୍ତେ ଚିନ୍ତାରେ। 52 ବର୍ଷ ପରେ ପୁଣି ଥରେ ମୁହଁ ଖୋଲିଛି ଜ୍ୱାଳାମୁଖିଆ ଆଗୁଙ୍ଗ। ଗତ ମଙ୍ଗଳବାରଠୁ ରହି ରହି ବର୍ଷୁଛି ନିଆଁ, ପାଉଁଶିଆ ରଙ୍ଗର ଧୂଳି ଓ ଧୂଆଁରେ ଭରି ରହିଛି ସାରା ଆକାଶ। ପର୍ଯ୍ୟଟକଙ୍କ ହଟ୍ ଡେଷ୍ଟିନେସନ ଇଣ୍ଡୋନେସିଆର ଦ୍ୱୀପ ବାଲିରେ ଏ ଆଗ୍ନେୟଗିରି ବଢ଼ାଇ ଦେଇଛି ବିଶ୍ୱର ଚିନ୍ତା। ଗତ ମଙ୍ଗଳବାରଠୁ ରହି ରହି ଜାରି ରହିଛି ଅଗ୍ନି ଉଦ୍ଗୀରଣ। ଜ୍ୱାଳାମୁଖୀର ମୁହଁଠାରୁ ଆକାଶକୁ 4 କିଲୋମିଟର ଉଚ୍ଚର ଧୂଳି ଓ ଧୂଆଁ ଉଠୁଛି। ଏଥିଯୋଗୁଁ ଆଖପାଖ ଅଞ୍ଚଳର 25,000 ଲୋକଙ୍କୁ ଘରୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ 1.5 ଲକ୍ଷ ଲୋକ ପୂର୍ବରୁ ଦୂରକୁ ପଳାଇଛନ୍ତି। ଆଗ୍ନେୟଗିରିର ପାଖକୁ ଯିବା ଏବେ ଏକଦମ ଅସମ୍ଭବ। ତେବେ ରାତିବେଳେ ଦେଖାଯାଉଛି ଏହାର ନିଆଁ ଓ ଲାଭା ଦିନକୁ ଦିନ ବଢ଼ି ଚାଲିଛି। ବିଶେଷଜ୍ଞଙ୍କ କହିବା କଥା, ଏହା ଆଗକୁ ଅଧିକ ବଢ଼ିବ। ବାଲିର ରାଜଧାନୀ ଡେନ୍ସାରରେ ଥିବା ବିମାନ ବନ୍ଦରକୁ ବନ୍ଦ କରିଦିଆଯାଇଛି। 445 ବିମାନ ବାତିଲ ହୋଇଛି, ଫଳରେ ଫସି ରହିଛନ୍ତି 69,000 ପର୍ଯ୍ୟଟକ। ଏମାନଙ୍କ ଭିତରୁ ଅଧିକାଂଶ ଅଷ୍ଟ୍ରେଲୀୟ। ଶେଷ ଥର ଲାଗି 1963ରେ ଜ୍ୱାଳାମୁଖୀ ଆଗୁଙ୍ଗରୁ ଅଗ୍ନି ଉଦ୍ଗୀରଣ ହୋଇଥିଲା। ସେ ସମୟରେ ପ୍ରାଣ ହରାଇଥିଲେ 1600 ଲୋକ। ଏବେ ପୁଣି ତାହା ଲାଭା ଉଗାଳୁଛି। ଗତ ସେପ୍ଟେମ୍ବରରେ ଏନେଇ ସଙ୍କେତ ମିଳିବା ପରେ ସତର୍କତା ସ୍ତର ବଢ଼ାଇ ଦିଆଯାଇଥିଲା। ସେବେଠୁ ବର୍ତ୍ତମାନ ପର୍ଯ୍ୟନ୍ତ 140,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇ ସାରିଲାଣି। ତେବେ ଅକ୍ଟୋବର ମାସରେ ଜ୍ୱାଳାମୁଖୀ ଟିକେ ଶାନ୍ତ ପଡ଼ିବାରୁ ଅନେକ ନିଜ ଘରକୁ ଫେରି ଆସିଥିଲେ। ପୁଣି ଥରେ ଗତ ମଙ୍ଗଳବାରଠୁ ଏହା ଅଶାନ୍ତ ହୋଇଉଠିଛି। ଇଣ୍ଡୋନେସିଆ ଓ ଏହାର ଆଖପାଖରେ ପ୍ରଶାନ୍ତ ମହାସାଗରରେ ଥିବା 120ଟି ଆଗ୍ନେୟଗିରି ଭିତରୁ ଆଗୁଙ୍ଗ ହେଉଛି ଅନ୍ୟତମ ସକ୍ରିୟ ଆଗ୍ନେୟଗିରି। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ୍। କାହିଁକି ହୋଇଥାଏ ଆଗ୍ନେୟ ଉଦ୍ଗୀରଣ? କେଉଁଠୁ ଆସେ ଲାଭା? ଉଦ୍ଗୀରଣ ପଛର କାରଣ କ'ଣ? ଏହା ଆମ ପାଇଁ କେତେ କ୍ଷତିକାରକ? ବର୍ଷ ବର୍ଷ ଧରି ଆଗ୍ନେୟ ଉଦ୍ଗୀରଣକୁ ନେଇ ହୋଇଆସିଛି ଅନେକ ଗବେଷଣା, ଯେଉଁଥିରୁ ସାମ୍ନାକୁ ଆସିଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। କାହିଁକି ହୁଏ ଆଗ୍ନେୟ ଉଦ୍ଗୀରଣ? କେଉଁଠି ଗଚ୍ଛିତ ରହିଥାଏ ଏହି ଲାଭା?
ଏହା ହଠାତ୍ ବାହାରକୁ ଆସେ କାହିଁକି? ଏହା ଆମ ପାଇଁ କେତେ ବିପଦପୂର୍ଣ୍ଣ? ଏହାକୁ ରୋକିବା ସମ୍ଭବ କି? ଆଗ୍ନେୟ ଉଦ୍ଗୀରଣକୁ ନେଇ ଏମିତି ଅନେକ ପ୍ରଶ୍ନ ଯାହାକୁ ନେଇ ବୈଜ୍ଞାନିକ ଜାରି ରଖିଛନ୍ତି ଗବେଷଣା। ବିଭିନ୍ନ ସମୟରେ ଏହାକୁ ନେଇ ସାମ୍ନାକୁ ଆସିଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସବୁ ଆଗ୍ନେୟ ଉଦ୍ଗୀରଣ ପ୍ରକୃତରେ କ୍ଷତିକାରକ ନୁହେଁ, ତେବେ ଏମିତି ବି ଭଲକାନ ଅଛି ଯାହା ଆଣିପାରେ ମହାବିପଦ। ଏହା କେତେ କ୍ଷତିକାରକ ସେ ସମ୍ପର୍କରେ ଜାଣିବା ପୂର୍ବରୁ ଆସନ୍ତୁ ନଜର ପକାଇବା କେମିତି ହୋଇଥାଏ ଆଗ୍ନେୟ ଉଦ୍ଗୀରଣ। ଆଗ୍ନେୟ ଉଦ୍ଗୀରଣ ଏକ ସାଧାରଣ ଭୌଗୋଳିକ ପ୍ରକ୍ରିୟା। ଏହାକୁ ବୁଝିବାକୁ ହେଲେ ଆମକୁ ହଜାର ହଜାର ବର୍ଷ ପଛକୁ ଯିବାକୁ ହେବ, ଯେବେ ପୃଥିବୀର ନିର୍ମାଣ ହୋଇଥିଲା। ସୂର୍ଯ୍ୟ ସହ ଏକ ବଡ଼ ଉଲ୍କାପିଣ୍ଡ ଧକ୍କା ହେବା ଫଳରେ ସୃଷ୍ଟି ହେଲା ପୃଥିବୀ, ତା ସହ ଅନ୍ୟାନ୍ୟ ଗ୍ରହ। ପୃଥିବୀ ସର୍ବପ୍ରଥମେ ଗ୍ୟାସୀୟ, ତାପରେ ତରଳ ପଦାର୍ଥର ଏକ ପିଣ୍ଡ ଥିଲା। ଧୀରେ ଧୀରେ ଥଣ୍ଡା ହେବାରୁ ଓଜନିଆ ପଦାର୍ଥ କେନ୍ଦ୍ର ଆଡ଼କୁ ଓ ହାଲୁକା ପଦାର୍ଥ ଉପର ଆଡ଼କୁ ରହିଲା। ପୃଥିବୀର ଆଭ୍ୟନ୍ତରକୁ ଚାରିଗୋଟି ସ୍ତରରେ ବିଭକ୍ତ କରାଯାଇପାରିବ। ସବୁଠୁ ଉପର ସ୍ତରକୁ କୁହାଯାଏ କ୍ରଷ୍ଟ, ତା ତଳକୁ ମେଣ୍ଟାଲ, ତା ପର ସ୍ତରକୁ ବହିର୍କେନ୍ଦ୍ର ଓ ସବୁଠୁ କେନ୍ଦ୍ରକୁ ଅନ୍ତର୍କେନ୍ଦ୍ର କୁହାଯାଏ। ଅନ୍ତର୍କେନ୍ଦ୍ର ଏକଦମ କଠିନ ପଦାର୍ଥରେ ନିର୍ମିତ, ତେବେ ମାଣ୍ଟଲ ସ୍ତର ତରଳ ପଦାର୍ଥରେ ନିର୍ମିତ। କୌଣସି କାରଣରୁ ତାପମାତ୍ରା ଓ ଚାପରେ ପରିବର୍ତ୍ତନ ହେଲେ ମାଣ୍ଟଲରେ ଏକ ତରଙ୍ଗ ଦେଖାଦିଏ, ଫଳରେ ବାହାରକୁ ବାହାରି ଆସିବା ଲାଗି ଚେଷ୍ଟିତ ହୁଏ ତରଳ ପଦାର୍ଥ, ଯେଉଁଥିପାଇଁ ଉପରି ଭାଗର କ୍ରଷ୍ଟ ବି ଚଳମାନ ହୁଏ। ଏହା ଆମର ସୌଭାଗ୍ୟ, ପୃଥିବୀର କ୍ରଷ୍ଟ ଏତେ କଠିନ ଯେ ଏହି ତରଳ ପଦାର୍ଥକୁ ବାହାରିବାକୁ ଦିଏନି। ତେବେ ଏମିତି ବି ଅନେକ ଜାଗା ରହିଛି ଯେଉଁଠିକାର କ୍ରଷ୍ଟ ଅତି କମଜୋର, ଆଉ ସେଠି ତରଳ ପଦାର୍ଥ ବାହାରିବାକୁ ସଫଳ ହୁଏ। ଏହା ବାହାରିବା ସମୟରେ ଏକ ଭୟଙ୍କର ବିସ୍ଫୋରଣ ହୋଇଥାଏ ଆଉ ଆଗ୍ନେୟ ଉଦ୍ଗୀରଣ ଆରମ୍ଭ ହୁଏ। ବାହାରକୁ ଆସିବା ପରେ ଏହି ତରଳ ପଦାର୍ଥ ବା ଲାଭା ଧୀରେ ଧୀରେ ଥଣ୍ଡା ହେବାକୁ ଲାଗେ, ତେବେ ବର୍ଷ ବର୍ଷ ଧରି ଏଠାରେ ଜାରି ରହିଥାଏ ଆଗ୍ନେୟ ଉଦ୍ଗୀରଣ। ଆଗ୍ନେୟଗିରି ବା ଭୋଲକାନ ତିନି ପ୍ରକାରର, ସକ୍ରିୟ ଆଗ୍ନେୟଗିରି, ସୁପ୍ତ ଆଗ୍ନେୟଗିରି ଓ ମୃତ ଆଗ୍ନେୟଗିରି। ସକ୍ରିୟ ଆଗ୍ନେୟଗିରି ଯେଉଁଠି ଅତି ନିକଟରେ ହୋଇଥାଏ ଆଗ୍ନେୟ ଉଦ୍ଗୀରଣ ବା ନିକଟରେ ବିସ୍ଫୋରଣ ହେବାର ଆଶଙ୍କା ଥାଏ। ସୁପ୍ତ ଆଗ୍ନେୟଗିରି ଏ ହେଉଛି ଏମିତି ଆଗ୍ନେୟଗିରି ଯେଉଁଠି ବହୁ ବର୍ଷ ଧରି ବିସ୍ଫୋରଣ ହୋଇନଥାଏ, ତେବେ ଭବିଷ୍ୟତରେ ଏଠାରେ ବିସ୍ଫୋରଣ ହେବାର ଆଶଙ୍କା ରହିଥାଏ। ଧନଜୀବନ ସୁରକ୍ଷିତ ରଖିବାକୁ ଚିହ୍ନଟ ହୋଇଥାଏ ଏହି ସୁପ୍ତ ଆଗ୍ନେୟଗିରି। ମୃତ ଆଗ୍ନେୟଗିରି ଏହାର ନାଁରୁ ଜଣାପଡ଼ୁଛି ଏହି ଆଗ୍ନେୟଗିରି ନାଁକୁ ମାତ୍ର, ଯେଉଁଠି ଲାଭା ପ୍ରାୟତଃ ଶେଷ ହେବା ଅବସ୍ଥାରେ। ଆଜିକୁ ହଜାର ହଜାର ବର୍ଷ ପୂର୍ବେ ଏଠାରେ ହୋଇଥିଲା ଆଗ୍ନେୟ ଉଦ୍ଗୀରଣ, ଏଥିରେ ଭବିଷ୍ୟତରେ ଆଉ ଆଗ୍ନେୟ ଉଦ୍ଗୀରଣ ହେବାର ଆଶଙ୍କା ଖୁବ୍ କମ୍। ଏବେ ଆସନ୍ତୁ ଜାଣିବା କେତେ କ୍ଷତିକାରକ ହୋଇପାରେ ଏହି ଆଗ୍ନେୟ ଉଦ୍ଗୀରଣ। ଏହାକୁ ଜାଣିବାକୁ ହେଲେ ଆମେ 1980ରେ ହୋଇଥିବା ୱାଶିଂଟନ୍ର ମାଉଣ୍ଟ ସେଣ୍ଟ ହେଲିନ୍ରେ ହୋଇଥିବା ଆଗ୍ନେୟ ଉଦ୍ଗୀରଣର ଉଦାହରଣ ନେଇପାରିବା, ଯାହାର ପ୍ରଭାବ ଏତେ ଭୟାନକ ଥିଲା ଯେ ଏଠାରେ ବହୁଦିନ ପର୍ଯ୍ୟନ୍ତ କିଛି ବି ଦେଖାଯାଇନଥିଲା। ସବୁଠି ଥିଲା ରାତି ଭଳି ସ୍ଥିତି। ଆଖପାଖ 298 କିଲୋମିଟର ଅଞ୍ଚଳର ସବୁକିଛି ପାଲଟି ଯାଇଥିଲା ପାଉଁଶ। ଏଥିରେ 57 ଜଣଙ୍କ ମୃତ୍ୟୁ ହୋଇଥିଲା। ଭୂମିକମ୍ପ ଓ ଆଗ୍ନେୟ ଉଦ୍ଗୀରଣ ସମ୍ପର୍କ ପାଖାପାଖି, ଏହାର ସୃଷ୍ଟି ହେବାର କାରଣ ମଧ୍ୟ ସମାନ। ବେଳେବେଳେ ଭୂମିକମ୍ପ କରାଇବାର କାରଣ ହୋଇଥାଏ ଆଗ୍ନେୟ ଉଦ୍ଗୀରଣ, ସେହିପରି ଭୂମିକମ୍ପ ଯୋଗୁଁ ବାହାରକୁ ଆସିବାରେ ସଫଳ ହୋଇଥାଏ ଲାଭା। ଆଗ୍ନେୟ ଉଦ୍ଗୀରଣ ସ୍ଥାନ ଅନେକ କ୍ଷେତ୍ରରେ ଚିହ୍ନଟ କରିବାରେ ସଫଳ ହୋଇଛନ୍ତି ବୈଜ୍ଞାନିକ, ତେବେ ଏହା କେବେ, କେତେବେଳେ ଓ କେଉଁଠି ହେବ ଏହାକୁ ଜାଣିବାକୁ ପ୍ରୟାସ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ୍। ବିଶ୍ୱର ଅଗ୍ନିବଳୟ ପ୍ରଶାନ୍ତ ମହାସାଗର କେଉଁଠି କେଉଁଠି ରହିଛି ବିଶ୍ୱର ଏ ସବୁ ଭୟଙ୍କର ଜ୍ୱାଳାମୁଖୀ ଦେଖିବା ଏଇ ଛୋଟିଆ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ବିଶ୍ୱରେ ରହିଛି ଅନେକ ଭୟଙ୍କର ଆଗ୍ନେୟଗିରି, ତା ମଧ୍ୟରୁ ଅନେକ ସୁପ୍ତ ଏବଂ ଅନେକ ଅର୍ଦ୍ଧସୁପ୍ତ, କିନ୍ତୁ ଏବେ ବି ଅନେକ ଆଗ୍ନେୟଗିରି ଅଛି ଯେଉଁଠି ଦିନ ରାତି ବର୍ଷୁଛି ଲାଭା। ଏସବୁ ନିଆଁର ସ୍ରୋତ ବୁହାଇ ଚାଲିଛନ୍ତି ଆଉ ସୃଷ୍ଟି କରିଚାଲିଛନ୍ତି ଧୂଆଁର ଆକାଶ ଆଉ ପାଉଁଶର ପାହାଡ଼। ତେବେ ଆସନ୍ତୁ ନଜର ପକାଇବା ବିଶ୍ୱର ବିଭିନ୍ନ ଭାଗରେ ସକ୍ରିୟ ଥିବା ଏଭଳି କିଛି ଭୟଙ୍କର ଜ୍ୱାଳାମୁଖୀ ଉପରେ। ଇଓଜିମା, ଜାପାନ।
ଏହା ହେଉଛି ଜାପାନର ସବୁଠାରୁ ଭୟଙ୍କର ଆଗ୍ନେୟଗିରି। ଏଥିରୁ ଯେକୌଣସି ମୁହୂର୍ତ୍ତରେ ବଡ଼ ଧରଣର ଲାଭ ଉଦ୍ଗୀରଣ ହୋଇପାରେ। ୟୋଜିମା ଦ୍ୱାରା କ୍ଷତିଗ୍ରସ୍ତ ହୋଇଥାନ୍ତି ଜାପାନ, ଫିଲିପାଇନ୍ସ ଓ ଚୀନର ଉପକୂଳବର୍ତ୍ତୀ କେତେକ ଅଞ୍ଚଳ। 1945ରେ ୟୋଜିମାର ଉଚ୍ଚତା ଯାହା ଥିଲା ବର୍ତ୍ତମାନ ତାଠାରୁ 20 ମିଟର ଅଧିକ ହେଲାଣି। ୟୋଜିମାର ବଡ଼ ଧରଣର ଉଦ୍ଗୀରଣ ହେଲେ ଯେଉଁ ସୁନାମି ସୃଷ୍ଟି ହେବ ସେଥିରେ ଦକ୍ଷିଣ ଜାପାନ ସହ ଚୀନର ସାଂଘାଇ ଓ ହଂକଂ ବିପୁଳ କ୍ଷତିଗ୍ରସ୍ତ ହେବ। ଆପୋୟୋକୁ ନିକାରାଗୁଆ। ନିକାରାଗୁଆର ମାନାଗୁଆ ନିକଟବର୍ତ୍ତୀ ଅଞ୍ଚଳରେ ରହିଥିବା ଏହି ଆଗ୍ନେୟଗିରିରେ ଖ୍ରୀଷ୍ଟପୂର୍ବ 50ରେ ବଡ଼ ଧରଣର ଉଦ୍ଗୀରଣ ହୋଇଥିଲା। ଏହା ଇତିହାସରେ ସବୁଠାରୁ ଭୟଙ୍କର ଉଦ୍ଗୀରଣ। ମାଉଣ୍ଟ ଆସୋ ଜାପାନ। ମାଉଣ୍ଟ ଆସୋ ହେଉଛି ଏବେ ବି ଅଗ୍ନି ବର୍ଷୁଥିବା ଜାପାନର ସବୁଠାରୁ ସକ୍ରିୟ ଓ ପୃଥିବୀର ଅନ୍ୟତମ ବୃହତ ଆଗ୍ନେୟଗିରି। କ୍ୟୁସୁ ଦ୍ୱୀପରେ ଥିବା ଆସୋକୁଜୁ ଜାତୀୟ ଉଦ୍ୟାନରେ ଏହା ଅବସ୍ଥିତ। ଭୋଲକାନିକ ବେଲ୍ଟ ମେକ୍ସିକୋ। କେନ୍ଦ୍ରୀୟ ମେକ୍ସିକୋର ଅନେକ ପର୍ବତ ଶ୍ରେଣୀରେ ରହିଛି ଏସବୁ ଆଗ୍ନେୟଗିରି। ଏହାକୁ ସ୍ଥାନୀୟ ଭାଷାରେ କୁହାଯାଏ ସିଏରା ନେଭାଦା। ଗୁନୁଙ୍ଗ ଆଗୁଙ୍ଗ ଇଣ୍ଡୋନେସିଆ। ଇଣ୍ଡୋନେସିଆର ବାଲି ଦ୍ୱୀପରେ ଥିବା ଏହି ଆଗ୍ନେୟଗିରି ହେଉଛି ଦ୍ୱୀପର ସବୁଠାରୁ ଉଚ୍ଚତମ ସ୍ଥାନ। ଶେଷ ଥର ଲାଗି ଏହା 1963-64 ମସିହାରେ ଉଦ୍ଗୀରଣ ହୋଇଥିଲା। ଏବେ ବି ସେଥିରୁ ଧୂଆଁ ଓ ପାଉଁଶ ବାହାରୁଛି। ଏହାର ମୁହଁ ଅନ୍ୟ ଆଗ୍ନେୟଗିରି ତୁଳନାରେ ବେଶ ବଡ଼ ଓ ଗଭୀର। ମାଉଣ୍ଟ କ୍ୟାମେରନ ଗୁଏନା। ଗୁଏନା ଉପସାଗରରେ କ୍ୟାମେରନର ପଶ୍ଚିମ ଉପକୂଳରେ ଥିବା ଏହି ଆଗ୍ନେୟଗିରି ଅତି ସକ୍ରିୟ। ଏହା ଆଫ୍ରିକାର ଅନ୍ୟତମ ଭୟଙ୍କର ଆଗ୍ନେୟଗିରି। ଏହାର ଉଚ୍ଚତା 13,255 ଫୁଟ। ତାଲ ଫିଲିପାଇନ୍ସ। ଫିଲିପାଇନ୍ସର ଲୁଜନ୍ ଦ୍ୱୀପରେ ଥିବା ଆଗ୍ନେୟଗିରି ସମୂହ ହେଉଛି ତାଲ। ଏହା ହେଉଛି ଫିଲିପାଇନ୍ସର ଦ୍ୱିତୀୟ ବୃହତ୍ତମ ଆଗ୍ନେୟଗିରି। ଏଥିରେ ଏଯାଏଁ 33 ଥର ଉଦ୍ଗୀରଣ ହୋଇସାରିଲାଣି। ଏସବୁ ଉଦ୍ଗୀରଣ ଦ୍ୱାରା ତାଲ ହ୍ରଦରେ ସୃଷ୍ଟି ହୋଇଛି ଏକ ବିରାଟ ପାହାଡ଼। ମେୟନ ଫିଲିପାଇନ୍ସ। ଫିଲିପାଇନ୍ସ ଲୁଜନ୍ ଦ୍ୱୀପର ଆଲେ ପ୍ରଦେଶରେ ମେୟନ ବେଶ ସକ୍ରିୟ ଅଛି। 1897 ମସିହାରେ ମେନ୍ରୁ ଲଗାତାର 7 ଦିନ ଧରି ଅଗ୍ନି ବର୍ଷା ହୋଇଥିଲା। ଗୁନୁଙ୍ଗ କେଲୁଡ ଇଣ୍ଡୋନେସିଆ। ଇଣ୍ଡୋନେସିଆର ଜାଭା ଦ୍ୱୀପର ପୂର୍ବ ଭାଗରେ ଥିବା ଗୁନୁଙ୍ଗ କେଲୁଡ ଏକ ଯୁବ ଆଗ୍ନେୟଗିରି। ଗତ 1000 ବର୍ଷ ମଧ୍ୟରେ ଏହା 30ରୁ ଅଧିକ ଥର ଉଦ୍ଗୀରଣ ହୋଇସାରିଲାଣି। 2007ରେ ଏଥିରୁ ହୋଇଥିବା ଏକ ବିସ୍ଫୋରକ ଉଦ୍ଗୀରଣରେ ଏହାର ମୁଖ ଗହ୍ୱର ଭର୍ତ୍ତି ହୋଇ ଏକ ଗମ୍ବୁଜାକୃତ ଲାଭା ପାହାଡ଼ର ରୂପ ନେଇଛି। ତେବେ ଫେବୃଆରୀ 2014ରେ ଅନ୍ୟ ଏକ ଉଦ୍ଗୀରଣରେ ଏହି ପାହାଡ଼ ତରଳିବା ସହିତ ଲାଭା 500 କିଲୋମିଟର ଦୂର ପର୍ଯ୍ୟନ୍ତ ବହିଥିଲା। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ୍। ଆମ ଦେଶରେ ବି ଅଛି କିଛି ଭୟଙ୍କର ଭୋଲକାନ। କେଉଁଠି ଏହା କେତେ ଭୟଙ୍କର ସେ ସମ୍ପର୍କରେ ବି ଜାଣିବା ଏଇ ଛୋଟିଆ ବ୍ରେକ୍। ବ
ବିଶ୍ୱର ବିଭିନ୍ନ ସ୍ଥାନରେ ଏବେ ଭୁଲକାନର ସତର୍କ ଖୁଣ୍ଟି, ଆଉ ସବୁରୁ ବାଦ ପଡ଼ିନି ଆମ ଦେଶ। ଭୌଗୋଳିକ ଦୃଷ୍ଟିକୋଣରୁ ଭାରତର ବିଭିନ୍ନ ସ୍ଥାନରେ ରହିଛି ଭୁଲକାନ, କେଉଁଠି ଏହା ବିପଦ ସଂକୁଳ ତ ପୁଣି କେଉଁଠି ଏହା ପାଲଟିଛି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାର ମାଧ୍ୟମ। ଭୌଗୋଳିକ ଦୃଷ୍ଟିକୋଣରୁ ଭାରତର କେତେକ ସ୍ଥାନରେ ରହିଛି ଭୁଲକାନ, କେଉଁଠି ଏହା ବିପଦ ସଂକୁଳ ରହିଛି ତ ଅନ୍ୟ କେଉଁଠି ପର୍ଯ୍ୟଟକଙ୍କୁ ଆକୃଷ୍ଟକାରୀ ପର୍ଯ୍ୟଟନ ସ୍ଥଳୀ। ଆଣ୍ଡାମାନ ଦ୍ୱୀପପୁଞ୍ଜର ବାରେନ୍ ଦ୍ୱୀପ, ନାର୍କୋ ଡ୍ୟାମ ଓ ବରତଙ୍ଗରେ ଦେଖିବାକୁ ମିଳେ ଆଗ୍ନେୟଗିରି। ସେହିପରି ମହାରାଷ୍ଟ୍ରର ଡେକାନ୍ ଟ୍ରାପ୍ସ, ଗୁଜରାଟର ଧିନୋଧାର ହିଲ୍ସ ଓ ହରିୟାଣାର ଧୋସି ହିଲ୍ସରେ ମଧ୍ୟ ରହିଛି ମୃତ ଆଗ୍ନେୟଗିରି। ଆଣ୍ଡାମାନ ସାଗରକୂଳରେ ଅବସ୍ଥିତ ବାରେନ୍ ଦ୍ୱୀପରେ ଦେଖିବାକୁ ମିଳେ ସକ୍ରିୟ ଆଗ୍ନେୟଗିରି। 1787 ମସିହାରେ ଏଠାରେ ପ୍ରଥମ ଥର ଲାଗି ଅଗ୍ନି ଉଦ୍ଗୀରଣ ହୋଇଥିଲା। ଗତ 250 ବର୍ଷ ଭିତରେ ଏଠାରେ ଅନେକ ଥର ଅଗ୍ନି ଉଦ୍ଗୀରଣ ହୋଇଥିବା ରେକର୍ଡ ହୋଇଛି। 2004 ଭାରତ ମହାସାଗରରେ ଭୂମିକମ୍ପ ଏହାର ପ୍ରଭାବରେ ହୋଇଥିବା ଆଶଙ୍କା କରୁଛନ୍ତି ବୈଜ୍ଞାନିକ। 1993 ମସିହାରେ ଏଠାରେ ସ୍ଥାପନ ହୋଇଥିବା ବତୀଘରକୁ ନିକଟରେ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି ଅଗ୍ନି ଉଦ୍ଗୀରଣ। ସେହିପରି ଆଣ୍ଡାମାନ ଦ୍ୱୀପପୁଞ୍ଜର ନାର୍କୋ ଡ୍ୟାମ ଓ ବରତଙ୍ଗରେ ମଧ୍ୟ ଜାରି ରହିଛି ଲାଭା ଉଦ୍ଗୀରଣ। ନାର୍କୋରେ ଏହି ଉଦ୍ଗୀରଣର ମାତ୍ରା ଅତି କମ୍, ଧନ ଜୀବନ ପ୍ରତି ବିପଦ ସେତେଟା ନାହିଁ। ଅନ୍ୟପଟେ ବରତଙ୍ଗରେ ଦେଖିବାକୁ ମିଳେ କାଦୁଆ ଭୁଲକାନ, ଏହା ସେତେଟା ବିପଦ ସଂକୁଳ ନଥିବାରୁ ଏହାକୁ ଦେଖିବାକୁ ପ୍ରତିବର୍ଷ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ବିଶ୍ୱର ଅନ୍ୟତମ ବୃହତ ଭୋଲକାନିକ ଅଞ୍ଚଳ ଭାବେ ପରିଚିତ ମହାରାଷ୍ଟ୍ରର ଡ୍ରେକାନ୍ ଟ୍ରାପ୍ସ, ଏହା ଭାରତର ସବୁଠୁ ବଡ଼ ଆଗ୍ନେୟ ଅଞ୍ଚଳ। ପର୍ବତ ଭିତରେ ରହିଥିବା ଏହି ଅଞ୍ଚଳର ଭୌଗୋଳିକ ଦୃଷ୍ଟିକୋଣରୁ ଏହାର ନାଁ ରଖାଯାଇଛି ଡେକାନ୍ ଟ୍ରାପ୍। ଗବେଷକଙ୍କ ମତରେ ଜଳବାୟୁ ପରିବର୍ତ୍ତନ କ୍ଷେତ୍ରରେ ଏଠିକାର ଭୁଲକାନର ବେଶ୍ ପ୍ରଭାବ ରହିଛି। ଏଠାରୁ ବାହାରୁଥିବା ଭୁଲକାନିକ ଗ୍ୟାସ ଉଦ୍ଗୀରଣ ସମୟରେ ଏଠାକାର ତାପମାତ୍ରା 2 ଡିଗ୍ରୀ ତଳକୁ ଖସିଯିବା ଲକ୍ଷ୍ୟ କରାଯାଇଛି। ଏଠାରେ ଲାଭା ଉଦ୍ଗୀରଣ ହେଉଥିବା ରେକର୍ଡ ହୋଇଥିଲେ ମଧ୍ୟ ଏହା ମୃତପ୍ରାୟ। ଅତୀତରେ ଉଦ୍ଗୀରଣ ସମୟରେ ଏହା ମାତ୍ର 386 ମିଟର ପର୍ଯ୍ୟନ୍ତ ଉପରକୁ ଉଠିଥିବା ଲକ୍ଷ୍ୟ କରାଯାଇଛି, ପାରିପାର୍ଶ୍ୱିକ ପରିସ୍ଥିତି ଉପରେ ଯାହାର ବିଶେଷ ପ୍ରଭାବ ପଡ଼ିନଥାଏ। ଉତ୍ତର ପଶ୍ଚିମ ଭାରତର ଧୋସି ହିଲ୍ସରେ ଦେଖିବାକୁ ମିଳେ ବିରଳ ଭୁଲକାନ। ପର୍ବତ ଉପରୁ ଏଠିକାର ଭୁଲକାନ ଦେଖିବାକୁ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ପର୍ବତ ଉପରେ ଭୁଲକାନର ପ୍ରଭାବ ଦୂରରୁ ସ୍ପଷ୍ଟ ବାରି ହୋଇପଡ଼େ, ତେବେ ଏହି ଆଗ୍ନେୟଗିରି ଧୀରେ ଧୀରେ ମରିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ୍। ଆଇସଲ୍ୟାଣ୍ଡ କଥା ଉଠିଲେ ଆମ ଆଖି ସାମ୍ନାକୁ ଚାଲିଆସେ ଏହାର ସୁନ୍ଦର ଚିତ୍ର। ଚାରିଆଡ଼େ ବରଫାବୃତ ଇଲାକା, ପର୍ଯ୍ୟଟକଙ୍କ ପାଇଁ ସତେ ଯେମିତି ସ୍ୱର୍ଗ ପରି। ହେଲେ ପ୍ରକୃତିର ଏହି ସ୍ୱର୍ଗ ଯେ ଦିନେ ଏମିତି ଏକ ମହାବିପଦର ସାମ୍ନା କରିବ କେହି କ'ଣ କେବେ କଳ୍ପନା କରିଥିଲେ? କେମିତି ଥିଲା 2010ର ସେ ଭୟଙ୍କର ଚିତ୍ର, ଆଉ ବର୍ତ୍ତମାନର ସ୍ଥିତି କ'ଣ? ଆସନ୍ତୁ ନଜର ପକାଇବା। 2010 ଇଜାଫ ଜଲ୍ଲା ଜୋକୁଲ ଭୁଲକାନ ନିକଟରେ ହୋଇଥିବା ଶକ୍ତିଶାଳୀ ଆଗ୍ନେୟ ଉଦ୍ଗୀରଣ, ବରଫ ଇଲାକାରେ ସବୁଠୁ ଭୟଙ୍କର ଭୁଲକାନ। ଅଳ୍ପକେ ରକ୍ଷା ପାଇଥିଲେ ଶହ ଶହ ଲୋକ, ମାତ୍ର କିଛିଦିନ ଭିତରେ ବଦଳିଗଲା ସମଗ୍ର ଇଲାକାର ଚିତ୍ର। 7 ବର୍ଷ ପରେ ସ୍ଥିତି କେମିତି? ଏବେ ଏ ବିପଦପୂର୍ଣ୍ଣ ଇଲାକା ପାଲଟିଛି ଗବେଷଣାର କେନ୍ଦ୍ର। March 2010
ଆଇସଲ୍ୟାଣ୍ଡର ଏଜାଫ ଜଲାଲା ଜୋକୁଲର କିଛି ଇଲାକାରେ ହେଲା ଛୋଟ ଛୋଟ ଆଗ୍ନେୟ ଉଦ୍ଗୀରଣ, ହେଲେ ଏହାକୁ ଏତେ ଗୁରୁତର ସହ ନେଲେନି ସ୍ଥାନୀୟ ପ୍ରଶାସନ। 14 ଏପ୍ରିଲରେ ଏହା ନେଲା ଭୟଙ୍କର ରୂପ। ଏହା ପରର 6 ଦିନ ଥିଲା ଅତି ଭୟଙ୍କର। ପରିସ୍ଥିତି ଏମିତି ହେଲା, ଏହା ଉପର ଦେଇ ବିମାନ ଚଳାଚଳକୁ ନିଷିଦ୍ଧ କଲେ 20ରୁ ଅଧିକ ଦେଶ। ମେ ମାସ ପର୍ଯ୍ୟନ୍ତ ଏହାର ପ୍ରକୋପ କମିନଥିଲା, ଏପରିକି ପୂରାପୂରି ସ୍ଥିତି ନିୟନ୍ତ୍ରଣକୁ ଆସିବାକୁ ଲାଗିଗଲା 6 ମାସରୁ ଅଧିକ ସମୟ। ଆଗ୍ନେୟ ଉଦ୍ଗୀରଣ ଥମିବା ପରେ ବଦଳି ଯାଇଥିଲା ସମଗ୍ର ଇଲାକାର ଦୃଶ୍ୟ। ଆଖପାଖ ଅଞ୍ଚଳରେ ଜନବସତି କମ୍ ଥିବାରୁ ଏଥିରେ କାହାରି ମୃତ୍ୟୁ ହୋଇନଥିଲା, ତେବେ ସେହି ଇଲାକାର ଲୋକଙ୍କ ମଧ୍ୟରେ ଦେଖାଗଲା ସ୍ୱାସ୍ଥ୍ୟଗତ ସମସ୍ୟା। ଏହାର କୁପ୍ରଭାବ ବିଶେଷ କରି ଦକ୍ଷିଣ ଆଇସଲ୍ୟାଣ୍ଡ ଅଞ୍ଚଳରେ ଦେଖିବାକୁ ମିଳିଥିଲା। ସେହିପରି ଏହାର ପ୍ରଭାବ ପଡ଼ିଲା କ୍ରୋସା ଗ୍ଲାସିୟର ନଦୀ ଉପରେ। ଏହାକୁ ଚେତାବନୀ ଭାବରେ ଗ୍ରହଣ କରିବାକୁ କହିଥିଲେ ତତ୍କାଳୀନ ଆଇସଲ୍ୟାଣ୍ଡ ରାଷ୍ଟ୍ରପତି। ଏହି ଭୟଙ୍କର ଆଗ୍ନେୟ ଉଦ୍ଗୀରଣକୁ ବିତିଛି 7 ବର୍ଷ, ହେଲେ ଏବେ ବି ଅନେକ ଅଞ୍ଚଳରୁ ସ୍ପଷ୍ଟ ଭାବେ ବାରି ହୋଇପଡ଼େ ତାହାରି ସ୍ମୃତି, ଯାହାକି ଗବେଷଣା ପାଇଁ ଦେଲା ବୈଜ୍ଞାନିକଙ୍କୁ ଆହ୍ୱାନ। ଏହା ପାଲଟିଛି ଏମିତି ଏକ ସ୍ଥାନ ଯେଉଁଠି ପୃଥିବୀର ଗଭୀରତାକୁ ଅତି ନିକଟରୁ ଦେଖିବାକୁ ପାଇଥିଲେ ବୈଜ୍ଞାନିକ। 2010ର ବିପଦକୁ ସାମ୍ନା କରିବାରେ ସଫଳ ହୋଇଥିଲା ଏଜାଫ ଜଲା ଜୋକୁଲ, ହେଲେ ବୈଜ୍ଞାନିକଙ୍କ ଚେତାବନୀ ଭବିଷ୍ୟତରେ ପୁଣି ଆସିପାରେ ଆହୁରି ଭୟଙ୍କର ଆଗ୍ନେୟ ଉଦ୍ଗୀରଣ। ଆଖପାଖ ଅଞ୍ଚଳରେ ସଲ୍ଫର ବାସ୍ନା ସମେତ ବର୍ତ୍ତମାନର ଭୌଗୋଳିକ ସୂଚନା ବଢ଼ାଇ ଦେଇଛି ବୈଜ୍ଞାନିକଙ୍କ ଚିନ୍ତା। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ୍। ଭୋଲକାନୋ ଭୟଙ୍କର, ତେବେ ସୂଚନା ଏବଂ ସତର୍କତା ହିଁ ଦେଇପାରିବ ଏହା କବଳରୁ ସୁରକ୍ଷା। ସ୍ପେଶାଲ ରିପୋର୍ଟକୁ ଏଠି ରଖିବା। ନମସ୍କାର।